ଧର ଧର ସେ ଛୁଆକୁ ଧର। ବୋଉ ଧର, ଗାଡ଼ି ରଖ ବୋଉ। ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ମୋର ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ୱେଲକମ୍। ତ ଚାଲନ୍ତୁ ଦେଖିବା ମୁଁ ଆଜି ବିଲରେ ସବୁ କ'ଣ କଲି। ତ ମୁଁ ଆଉ ମୋ ବୋଉ ବାହାରିଲେ ବିଲକୁ ଯିବା ପାଇଁ। ତ ମଇଦାନରେ ପାଦ ଦେଲେ ନିହାତି ତୁମକୁ କାଦୁଅରେ ଗୋଡ଼ ଦେବା ପାଇଁ ପଡ଼ିବ। ତ ମୋ ହାତରେ ଅସ୍ତ୍ର ରେଡ଼ି, ମୁଁ ବି ରେଡ଼ି। ତ ଚାଲ କାମରେ ଲାଗିଯିବା। ତ ଫାଇନାଲି ମୁଁ ଏତିକି ଘାସ କାଟିଛି। ତାପରେ ଦେଖିପାରୁଥିବେ ମୁଁ କେତେ ବଡ଼ ବଡ଼ ଘାସ କାଟିଛି। ହେଲେ ମୁଁ ଦେଖିଲି ଏବେ ଯାଇ କ'ଣ ଏ ବିଲରେ ବିହନ ଅଛି। ବେଶୀ ହେଇଯାଇଥିବ ବୋଧେ ଆଉ। ହେଲେ ଆମର ତ ସବୁ କିଣିକି ଚାଷ କରାଯାଇଛି, କାହିଁକିନା ସବୁ ବିହନ ବର୍ଷାରେ ନଷ୍ଟ ହୋଇଯାଇଥିଲା। ତ ଆମର ଆଜି ହାଟ ଥିଲା। ତ ବୋଉ ଚାଲିଲେ କ'ଣ କିଣିବା ପାଇଁ, ତ ମୁଁ ଚାଲିଲି ମୋ ଓଜନ ଦେଖିବା ପାଇଁ। ଇ ମା, ଆଜିକୁ 3 ମାସ ତଳେ ମୋର ଓଜନ 48 କିଲୋ ଥିଲା, ହେଲେ ଏବେ 47। କ'ଣ କଲେ ଶୁକୁଟାରୁ ଟିକେ ମୋଟା ହେବି, ସାଙ୍ଗମାନେ ମୋତେ ଟିକେ ଜଣାଇବେ। ତ ଗୋଟେ ପିଲା ମାଛ ଧରୁଥିଲା। ତ ମୁଁ ଦେଖିକି ତାକୁ ଧର ଧର କହିବାରୁ ସେ କେମିତି ଦୌଡ଼ୁଛି ଦେଖ, ଯେମିତି ତା'ର ମୁଁ ଆଜି ମାଛ ଛଡ଼ି ନେବି। ତ ମୋର ମିନି ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖିପାରୁଥିବେ ମୁଁ ପଛରେ ବସି କେମିତି ଫାଜଲାମି କରୁଛି। କ'ଣ କରିବି କୁହ, ପିଲାଟା ହିଁ ମୁଁ ସେମିତି ରହୁଛି।